ଖ୍ରୀଷ୍ଟରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ସମର୍ପଣ ହୃଦୟରେ, ନମ୍ର ହୃଦୟରେ ପ୍ରଭୁଙ୍କଠାରେ ଏହି ସମର୍ପଣର ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ମହାନ, ପବିତ୍ର ଏବଂ ସର୍ବଶକ୍ତିମାନ ପରମେଶ୍ୱର ଅଟ। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଯୀଶୁଙ୍କ ନାମରେ ତୁମର ସ୍ତୁତି ପ୍ରଶଂସା କରୁଛୁ। ତୁମେ ପ୍ରଭୁ ଆମକୁ ଏଇ ଯୋଗ୍ୟ କରିଅଛ ଯେ ଆମେ ତୁମର ମହିମା କରିବୁ, ତୁମର ପ୍ରଶଂସା କରିବୁ, ତୁମର ସ୍ତୁତି କରିବୁ। ପ୍ରଭୁ, ଏତେ ବଡ଼ ସୌଭାଗ୍ୟ ତୁମେ ଆମକୁ ଦେଇଥିବାରୁ ଆମେ ତୁମକୁ ଧନ୍ୟ ମନେ କରୁଛୁ। ପ୍ରଭୁ, ଜଗତର ଅନେକ ଲୋକ ସେ ସୃଷ୍ଟିକର୍ତ୍ତାଙ୍କୁ ଉପାସନା ନ କରି ସୃଷ୍ଟ ହୋଇଥିବା ବସ୍ତୁକୁ ଆରାଧନା କରୁଅଛନ୍ତି। ମାତ୍ର ତୁମେ ଆମକୁ ଏହି ସୌଭାଗ୍ୟ ଦେଇଅଛ ଯେ ଆମେ ସୃଷ୍ଟ ବସ୍ତୁକୁ ଆରାଧନା ନ କରି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା କରୁଛୁ। ଏତେ ବଡ଼ ସୌଭାଗ୍ୟ ପ୍ରଭୁ, ଏ ଜଗତର ଅନେକ ଧନୀ ଜ୍ଞାନୀ ମାନଙ୍କ ଠାରୁ ତୁମେ ଗୁପ୍ତ ରଖି ଆମମାନଙ୍କ ପରି ଅକିଞ୍ଚନ ଲୋକମାନଙ୍କ ଠାରେ ତୁମେ ପ୍ରଭୁ ଏହି ସମସ୍ତ ବିଷୟକୁ ପ୍ରଭୁ ଆମକୁ ଦେଇଅଛ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ବାପା, ମୋ ଦେଇ ଯେତେ ଭାଇ ଭଉଣୀମାନେ ଏ ପ୍ରାର୍ଥନା ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର ପ୍ରଭୁ। ସମସ୍ତଙ୍କ ଜୀବନକୁ ତୁମ ବାକ୍ୟ ଅନୁସାରେ ତୁମେ ତିଆରି କରିଦେବ। ମଣିଷ ବେଲେ ବେଲେ ପ୍ରଭୁ ନିଜର ଇଚ୍ଛା ଅନୁସାରେ ଚାଲିଥାଏ, ନିଜର ଭାବନା ଅନୁସାରେ ଚାଲିଥାଏ। ମାତ୍ର ପ୍ରଭୁ, ତାଙ୍କର ସମସ୍ତ ଭାବନା କଳ୍ପନା ଓ ପ୍ରଭୁ ସଫଳ ହୋଇନଥାଏ। ମାତ୍ର ଆମେ ପ୍ରାର୍ଥନା କରୁଛୁ ବାପା, ଆମମାନଙ୍କର ପ୍ରତ୍ୟେକ ଜୀବନରେ ତୁମର ଇଚ୍ଛା ସଫଳ ହଉ, ତୁମର କଳ୍ପନା ସିଦ୍ଧ ହଉ ବାପା। କାରଣ ମଣିଷର ଭାବନା କଳ୍ପନା ପ୍ରଭୁ ଅଳ୍ପ ଦିନ ନିମନ୍ତେ, ପ୍ରଭୁ ଅସ୍ଥାୟୀ ଦିନ ନିମନ୍ତେ, ମାତ୍ର ତୁମର ଭାବନା, ତୁମର ଯୋଜନା ଅନନ୍ତ କାଳ ନିମନ୍ତେ। ପ୍ରଭୁ, ଆମେ ଆପଣା ହୃଦୟକୁ ଖୋଲୁଅଛୁ ବାପା। ତୁମେ ଆମମାନଙ୍କ ହୃଦୟରେ କାର୍ଯ୍ୟ କର। ତୁମେ ଆମ ହୃଦୟରେ ଆପଣା ନିମନ୍ତେ ଏକ ଉତ୍ତମ ଗୃହ ନିର୍ମାଣ କର ବାପା, ଯଦ୍ୱାରା ପ୍ରଭୁ ଆମେ ତୁମ ସହିତ ସଦା ସର୍ବଦା ସଂଗତି କରିବୁ। ତୁମେ ଆମକୁ ସାହାଯ୍ୟ କର ପ୍ରଭୁ। ମୋ ଦେଇ ଶୁଣୁଥିବା ଯେଉଁ ଭାଇ ଭଉଣୀମାନେ ସମର୍ପଣ ହୃଦୟରେ ପ୍ରାର୍ଥନା କରୁଛନ୍ତି ବାପା, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ସେମାନଙ୍କ ଜୀବନକୁ ତୁମେ ପରିବର୍ତ୍ତନ କରିଦିଅ ବାପା। ଯଦି ବି କୌଣସି ଭାଇ ଭଉଣୀଙ୍କ ପରିବାରରେ ଜୀବନରେ କୌଣସି ସମସ୍ୟା ଥାଏ, ତାହାକୁ ତୁମେ ଯୀଶୁଙ୍କ ନାମରେ ଦୂର କରିଦିଅ ବାପା। କାରଣ ତୁମର ନାମରେ ସେ ସାମର୍ଥ୍ୟ ଅଛି, ଯେଉଁ ସାମର୍ଥ୍ୟ ପ୍ରଭୁ ମାନବ ଜାତିର ସମସ୍ତ ସମସ୍ୟାକୁ, ସମସ୍ତ ଦୁଃଖକୁ, ସମସ୍ତ ରୋଗକୁ ପ୍ରଭୁ ଦୂର କରିଦେଇଥାଏ। କାରଣ ତୁମ ବାକ୍ୟ ଲେଖା ହୋଇଛି, ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ଆମେ ତାହାକୁ ହିମ ପରି ଶୁକ୍ଳ ବର୍ଣ୍ଣ କରିବା। ତୁମଠାରେ ସେ ସାମର୍ଥ୍ୟ ଅଛି ବାପା, ତୁମଠାରେ ସେ ଶକ୍ତି ଅଛି ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସେଇ ନାମକୁ, ସେଇ ଶକ୍ତିକୁ ବିଶ୍ୱାସ କରି, ସେଇ ନାମ ଦ୍ୱାରା ପିତାଙ୍କ ଠାରେ ପ୍ରାର୍ଥନା କରିବାର ଯେଉଁ ସୌଭାଗ୍ୟ, ଯେଉଁ ଅଧିକାର ଦେଇଅଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମର ମହିମା କରୁଛି। ଓ ପ୍ରଭୁ, ସମସ୍ତଙ୍କର ଜୀବନକୁ, ଓ ପ୍ରଭୁ ସମସ୍ତଙ୍କର ହୃଦୟକୁ, ଓ ପ୍ରଭୁ ସମସ୍ତଙ୍କର ପରିସ୍ଥିତିକୁ ତୁମେ ଯୀଶୁଙ୍କ ନାମରେ ପରିବର୍ତ୍ତନ କରିଦେବାର ପରମେଶ୍ୱର ଅଟ ବାପା। ମୁଁ ପ୍ରାର୍ଥନା
କରୁଛି ସମସ୍ତଙ୍କ ହୃଦୟରେ। ଓ ପ୍ରଭୁ ତୁମ ଅନନ୍ତକାଳୀନ ଯୋଜନା ସଫଳ ହଉ, ତୁମ ଆଲୋକର ଜୀବନ ପ୍ରକାଶ ପାଉ। ଓ ପ୍ରଭୁ ତୁମର ଆନନ୍ଦ ଶୋଭା ପାଉ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ତୁମେ ଆମକୁ ସେଇ ଓ ପ୍ରଭୁ ଅନ୍ଧକାରରୁ ପ୍ରଭୁ ବାହାର କରି ସେଇ ଓ ପ୍ରଭୁ ଜ୍ୟୋତି ନିକଟରେ ପ୍ରଭୁ ତୁମେ ଆମକୁ ବସାଇ ଅଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମର ସ୍ତୁତି କରୁଛୁ। ଏଡ଼େ ସୌଭାଗ୍ୟ ତୁମେ ଆମକୁ ଦେଇଥିବା ଦ୍ୱାରା ପ୍ରଭୁ ଆଉ ଥରେ ମୋର ଭାଇ ଭଉଣୀ ଯେତେ ଶୁଣୁଅଛନ୍ତି ମୁଁ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି ବାପା, ସମସ୍ତଙ୍କ ହୃଦୟକୁ ତୁମେ ପରିବର୍ତ୍ତନ କର। ଏହି ପ୍ରାର୍ଥନାରେ ଯେତେ ଜଣ ଯୋଡ଼ି ଅଛନ୍ତି ଏ ସମସ୍ତଙ୍କର ଜୀବନକୁ ପ୍ରଭୁ ତୁମେ ଯୀଶୁମୟ କରିଦିଅ। କାରଣ ତୁମର ବାକ୍ୟରେ ଲେଖା ହୋଇଛି ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା ତୁମ୍ଭମାନଙ୍କର ମନ ମଧ୍ୟ ସେହିପରି ହଉ। ପ୍ରଭୁ ଆମମାନଙ୍କର ସମସ୍ତଙ୍କର ମନକୁ ତୁମ ପରି ମନ କରିଦିଅ ବାପା, ତୁମ ପରି ହୃଦୟ କରିଦିଅ ବାପା, ତୁମ ପରି ଜୀବନ କରିଦିଅ ପ୍ରଭୁ। ତୁମେ ଯେପରି ଜଗତରେ ଥିଲ ଆଉ ଯେପରି ପିତାଙ୍କର ଆଜ୍ଞାବହ ଥିଲ, ଆମ୍ଭେମାନେ ମଧ୍ୟ ପ୍ରଭୁ ଏ ଜଗତରେ ଥାଏ ତୁମର ଆଜ୍ଞାବହ ହେବୁ। ତୁମେ ଆମକୁ ସାହାଯ୍ୟ କର। ଧନ୍ୟବାଦ ଦେଉଛି ବାପା, ତୁମେ ମୋର ପ୍ରାର୍ଥନା ଶୁଣୁଅଛ। ଧନ୍ୟବାଦ ଦେଉଛି ବାପା, ତୁମେ ମୋ ଦେଇ ମୋର ଓ ପ୍ରଭୁ ଭାଇ ଭଉଣୀ ସମସ୍ତଙ୍କୁ ଆଶୀର୍ବାଦ କରିଅଛ। ସମସ୍ତଙ୍କର ହୃଦୟରେ ତୁମେ କାର୍ଯ୍ୟ କରିଅଛ ବାପା। ଏହି ବିଶ୍ୱାସ ରଖି ଏହି ପ୍ରାର୍ଥନା ଶୀଘ୍ର ଆସୁଥିବା ନାଜରିତ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମୋ ସହିତ ଜଡ଼ିତ ହୋଇ ଏ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ମୁଁ ଆହୁରି ପ୍ରାର୍ଥନା କରିବି ଯେ ଆପଣମାନେ ଯେତେ ଜଣ ଏ ପ୍ରାର୍ଥନାକୁ ଶୁଣୁଅଛନ୍ତି କରୁଅଛନ୍ତି ମୋ ସହିତ, ପ୍ରଭୁ ଆପଣଙ୍କୁ ଅଧିକରୁ ଅଧିକ ରୂପେ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନମସ୍କାର।